2021 ମସିହା କ'ଣ ଶୁଭାଶୁଭ ଫଳ ନେଇକି ଆସୁଛି ସେଇ ବିଷୟରେ ଆପଣଙ୍କର ନଜର ପକାଇବା, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କର ଫାଇନାନ୍ସ ଉପରେ, ଆପଣଙ୍କର କର୍ମ କିମ୍ବା ଆପଣଙ୍କର ବ୍ୟବସାୟ ଉପରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କ ଉପରେ, ଆପଣଙ୍କର ଜୀବନସାଥୀ ଏବଂ ଆପଣଙ୍କର ପରିବାରଙ୍କ ଉପରେ, ଏବଂ ଆପଣଙ୍କର ବାର୍ଷିକ ପ୍ରତିକାର କ'ଣ କରିବା ଏହି ବିଷୟରେ ମଧ୍ୟ ଦେଖିନେବା। ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କର୍କଟ ରାଶିରେ ଆପଣଙ୍କର ବାର୍ଷିକ ରାଶିଫଳ କେମିତି ଯାଉଛି। କର୍କଟ ରାଶିରେ ଆପଣଙ୍କର ଚନ୍ଦ୍ର ଆପଣଙ୍କର ସ୍ୱଘରେ ଅବସ୍ଥିତ, ଆପଣଙ୍କର ଏହି ପିରିୟଡ଼ ଯେତେବେଳେ ଆପଣଙ୍କର ଆରମ୍ଭ ହେଉଛି, ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ରାଶିରୁ ହିଁ ଆରମ୍ଭ ହେଉଛି, ଏବଂ ଆପଣଙ୍କର ସପ୍ତମ କ୍ଷେତ୍ରରେ ବୃହସ୍ପତି ଏବଂ ଶନିଙ୍କର ସ୍ଥିତି ଏହି ବର୍ଷ ଆପଣଙ୍କର ବହୁତ ଶୁଭଫଳ ନେଇକି ମଧ୍ୟ ଆସୁଛି, ଏବଂ ପଞ୍ଚମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ଆହୁରି ଶୁଭଫଳ ମଧ୍ୟ ନେଇକି ଆସୁଛି। ତେବେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କହିବାକୁ ଗଲେ ଏହି ବର୍ଷଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ନେଇକି ମଧ୍ୟ ଆସୁଛି, କିଛି ଆପଣ ଟେନସନ୍ ନେବା ଦରକାର ନାହିଁ, ବହୁତ ବଢ଼ିଆରେ ଆପଣଙ୍କର ଏହି ବର୍ଷଟା ମଧ୍ୟ ଚାଲିବ। ତେଣୁ ପ୍ରଥମେ ଆସନ୍ତୁ ଦେଖିନେବା ଏହି ବର୍ଷରେ ଆପଣଙ୍କର ଆର୍ଥିକ ସ୍ଥିତି, ବ୍ୟବସାୟ, ଶିକ୍ଷା ଇତ୍ୟାଦି ଆପଣଙ୍କର କେମିତି ରହୁଛି। ଆର୍ଥିକ ସ୍ଥିତିକୁ ମାର୍କ କଲେ ଏହି ବର୍ଷଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଶୁଭଫଳ ନେଇକି ଆସୁଛି। ଆପଣଙ୍କର ଦ୍ୱିତୀୟାଧିପତି ରବି ଆପଣଙ୍କର ରହିଛନ୍ତି ଷଷ୍ଠ କ୍ଷେତ୍ରରେ ଅବସ୍ଥିତ, ଆପଣଙ୍କର ବୁଧଯୁକ୍ତ ହେଇକି ରହିଛନ୍ତି। ଷଷ୍ଠ କ୍ଷେତ୍ରରେ ରବିଙ୍କର ପୋଜିସନ୍ ବହୁତ ସୁନ୍ଦର ଦେଇଥାଏ, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ଏହି ବର୍ଷ ଦେଖାଦେଉଛି। ସପ୍ତମ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ବିପୁଳାଶ୍ଚ ଲକ୍ଷ୍ମୀ, ଆପଣଙ୍କର ବହୁତ ପଇସା ପତ୍ର, ଧନ, ସମ୍ପତ୍ତି, ସୁନା କିଣିବା, ଜମିବାଡ଼ି କିଣିବା, ଗାଡ଼ି କିଣିବା, ବହୁତ ଦିନରୁ ୱିସ୍ ଯଦି କିଛି ରଖିଛନ୍ତି ଏହି ବର୍ଷଟା ଆପଣଙ୍କର ପୂରଣ କରନ୍ତୁ, ବହୁତ ସୁନ୍ଦର ଭାବରେ ପରିଲକ୍ଷିତ ଆପଣଙ୍କର ହୋଇପାରିବ। ସନ୍ତାନମାନଙ୍କ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ବଢ଼ିଆ ଶୁଭଫଳ ନେଇକି ଆସିଛି। ଯେଉଁମାନେ ବିବାହ କରିଛନ୍ତି, ସନ୍ତାନ ହେଇନାହିଁ, ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ଏହି ବର୍ଷ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ସନ୍ତାନ ପ୍ରାପ୍ତି ଯୋଗ ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ବର୍ଷରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରବଳ ଉନ୍ନତି, ଶିକ୍ଷା ଆପଣଙ୍କର ହାୟର ଏଜୁକେସନ୍, ଆପଣଙ୍କର ଲୋୟର ଏଜୁକେସନ୍, ଆପଣଙ୍କର ଏଣ୍ଟ୍ରାନ୍ସରେ ପାଇବା ଇତ୍ୟାଦି ଆପଣଙ୍କ ପାଇଁ ବହୁତ ବଢ଼ିଆ ପିରିୟଡ଼ ନେଇକି ଆସୁଛି। ଆପଣଙ୍କର ଭାଗ୍ୟାଧିପତି ଯେହେତୁ ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହୁଛନ୍ତି, ସେଇଟା ତ ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ନେଇକି ମଧ୍ୟ ଆସୁଛି, ଏବଂ ଆପଣଙ୍କର ରାଶିରୁ ଆପଣଙ୍କର ଚନ୍ଦ୍ରଙ୍କର ପୋଜିସନ୍ ସେଭେନ୍ ଯେହେତୁ ରହୁଛି, ବୃହସ୍ପତିଙ୍କ ପୋଜିସନ୍ ଆପଣଙ୍କର ଠିକ୍ ଆପଣଙ୍କର ଗଜକିଶୋରୀ ଯୋଗ ମଧ୍ୟ ରହୁଛି, ଯାହାଦ୍ୱାରା କି ଆପଣଙ୍କର ନିଜର ବଂଶର ନାମ ମଧ୍ୟ ଉଜ୍ଜ୍ୱଳ କରିପାରିବେ। ବ୍ୟବସାୟ କ୍ଷେତ୍ର ତ ବହୁତ ସୁନ୍ଦର ଅଛି, କର୍ମକ୍ଷେତ୍ରରେ ପଦୋନ୍ନତି, ବିଦେଶ ଭ୍ରମଣ ଯେଉଁମାନେ କରିବାକୁ ଚାହୁଁଛନ୍ତି, ବିଦେଶରେ ଜବ୍ ପାଇଁ ମଧ୍ୟ ଟ୍ରାଏ କରିଛନ୍ତି, ବାରମ୍ବାର ଅସଫଳ ହୋଇଛନ୍ତି, ଏହି ବର୍ଷ ଆପଣ ଟ୍ରାଏ କରନ୍ତୁ, ବିଦେଶରେ କର୍ମପ୍ରାପ୍ତି ହୋଇଯିବ, ବିଦେଶରେ ଆପଣଙ୍କର ବିଜନେସ୍ ମଧ୍ୟ ଆଗକୁ ଡିଲ୍ କରିପାରିବେ, ବହୁତ ସୁନ୍ଦର ନେଇକି ଆପଣଙ୍କର ଆସିଛି। ଚତୁର୍ଥାଧିପତି ପଞ୍ଚମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ଆପଣଙ୍କର ଗୃହ ପାଇଁ ଏହା ବହୁତ ଉନ୍ନତିକାରକ ରହିବ, ଯେଉଁମାନେ ବିବାହ କରିନାହାନ୍ତି ତାଙ୍କ ପାଇଁ ମଧ୍ୟ ଏହି ବର୍ଷ ଆପଣଙ୍କର ବିବାହ ଯଦି କରୁଛନ୍ତି, ବୈବାହିକ ଜୀବନ ମଧ୍ୟ ବହୁତ ସୁନ୍ଦର ଭାବରେ ରହିପାରିବ, ଏବଂ ଯେଉଁମାନଙ୍କର ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ଏହି ବର୍ଷ ପଚାରୁଛନ୍ତି କେମିତି ରହିବ, ଆପଣଙ୍କର ଅଷ୍ଟମାଧିପତି ଆପଣଙ୍କର ଶନି ଯେହେତୁ ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ମୋଟାମୋଟି ଏହି ବର୍ଷଟା ଆପଣଙ୍କ ପାଇଁ ବହୁତ ବଢ଼ିଆରେ ଯିବ, ମାତ୍ର ମଝିରେ ମଝିରେ ମାନସିକ ଅବସାଦ, ପିତାମାତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣଙ୍କର ଚିନ୍ତିତ ହୋଇପାରନ୍ତି। ତେଣୁ ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଯତ୍ନବାନ ରୁହନ୍ତୁ, ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ରତିକାର ଏହି ବର୍ଷ ଆପଣଙ୍କର ଯଦି କିଛି କରିବାକୁ ଚାହୁଁଛନ୍ତି, ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ଯାଇକି ଟିକେ ନିଜ ପାଇଁ ଜଳ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆପଣଙ୍କର କର୍କଟ ରାଶିରେ ମନ ସବୁବେଳେ ବିଚଳିତ ହୋଇଥାଏ, ସେଇଟା ଆପଣଙ୍କର ଠିକ୍ ରହିବ, ଏବଂ ଆପଣଙ୍କର ଯେକୌଣସି ୱିସ୍ ମଧ୍ୟ ଥିବ ଏହି ବର୍ଷ ଆପଣ ଫୁଲଫିଲ୍ କରିବାକୁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଏହି ବର୍ଷ ଆପଣଙ୍କର ଫୁଲଫିଲ୍ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କର୍କଟ ରାଶିର ରାଶିଫଳ, ୟା ନେକ୍ସଟ ଏପିସୋଡ଼ଟା ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ, ଜାଣିନେବେ ସିଂହ ରାଶିରେ ଆପଣଙ୍କର ରାଶିଫଳ କ'ଣ ପାଇଁ ନେଇକି ଆସୁଛି ଏହି ବର୍ଷଟା ଏକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ ମନେ କରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏବଂ ସେୟାର୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।